ନମସ୍କାର ବନ୍ଧୁଗଣ, ମୁଁ ଶୁଭ୍ରଜିତ। ଆପଣ ଶୁଣୁଛନ୍ତି ଏ ପୋଏଟ୍ରି ଅଫ୍ ଡ୍ୟାମ୍ର କାହାଣୀ ଜୁବୁ। ବେଶ ଭଲ ଭାବରେ ମନେ ଅଛି ମୋର, ସେଦିନ ରବିବାର ଥିଲା। ବଡ଼ି ଭୋରୁ ବାପା ଜୋରଡ଼ା ଯାଇଥିଲେ। ପ୍ରାୟ ଦିନ 8ଟା କିମ୍ବା 9ଟା ହେବ। କଳାହାଣ୍ଡିଆ ମେଘ ଉଠାଇଲା। ଘଡ଼ଘଡ଼ିର ବିକଟାଳ ସ୍ୱର ସହ ବିଜୁଳିର ହୃଦଥରା ଚମକ ଓ ବର୍ଷା ପବନର ଗର୍ଜନ। ବାପାଙ୍କ ଫେରିବା ଅପେକ୍ଷାରେ ଆମେ ସମସ୍ତେ ଚାହିଁ ବସିଥିଲୁ। ଗଛଟା ହଠାତ୍ ଭାଙ୍ଗି ପଡ଼ିଲା। ବାପା ଫେରୁଥିଲେ, କିଛି ସମୟ ପାଇଁ ରହିଗଲେ। ଆସୁଥିବା କ୍ଷୀଣ ସ୍ୱରରେ ଯେମିତି କେହି ଜଣେ ପଛରୁ ଡାକୁଥିଲା। ଏ ଝଡ଼ ତୋଫାନକୁ ଡରୁଥିଲା। ଚେଁ ଚେଁ ଚେଁ। ଚଢ଼େଇ ଶାବକଟିଏ। କ'ଣ କରାଯିବ ଭାବି ବାପା ତାକୁ ଘରକୁ ଆଣିଦେଲେ। ଅପେକ୍ଷାରେ ବସିଥିବା ଆମେ ବେଶ୍ ଖୁସି ହେଲୁ, ବାପାକୁ ନୁହେଁ, କୁନି ଏକ ଅତିଥିକୁ ଦେଖି। ନାମକରଣ ମଧ୍ୟ କରାଗଲା, ଜୁବୁ ଚଢ଼େଇ। ତା ଦେହ ହାତ ଥରୁଥିଲା, ବୋଧହୁଏ ଅତ୍ୟଧିକ ବର୍ଷା ଓ ପବନ ପ୍ରଭାବରୁ। ଗୁମ୍ ହୋଇ ତଳେ ପଡ଼ିଯାଉଥିଲା। କଷ୍ଟ ହେଉଥିଲା ନା ଭୋକ ହେଉଥିଲା, ସେ କଥା ବୁଝି ହେଉନଥିଲା। ବାପା କେଉଁ ବାକ୍ସରେ ପଡ଼ିଥିବା ଡ୍ରପର ଧରି ଚାଲି ଆସିଲେ। ମା ବି ଉଷୁମ କ୍ଷୀରକୁ ଟିକେ ଥଣ୍ଡା କରି ଆଣିଲେ। ଖୁଆଇବା ଅଭିଯାନଟା କିନ୍ତୁ ନିହାତି କଷ୍ଟ ଥିଲା। ସେ ଖାଉନଥିଲା। ବୋଧହୁଏ ନିଜ ମାଆର ଚଞ୍ଚୁର ସ୍ନେହ ମମତା ସେ ଡ୍ରପରରେ ନଥିଲା। କିନ୍ତୁ ବହୁ ଚେଷ୍ଟା ପରେ ସେ ଖାଇଲା, କିଛି ମାତ୍ରାରେ ହଉ ପଛେ। ଏବେ ପ୍ରଶ୍ନ ସମସ୍ତଙ୍କ ମନରେ ରହିଲା, ସେ ରହିବ କେଉଁଠି? କାରଣ ଘରେ ଏକ ବିଲେଇ ରାଣୀ ଅଛି। କୋଉଠି ଥିଲା କେଜାଣି ସେ 80 ମସିହାର ମୂଷାବରା ଜନ୍ତାଟା, ତାକୁ ଧରି ପଳେଇ ଆସିଲା ମୋ ମା। ହଁ, ଜୁବୁ ବି କେତେ ଦିନ ରହିଥାନ୍ତା କି? ସେ ତ କିଛି ଦିନର ଅତିଥି। ଟିକେ ସୁସ୍ଥ ଏବଂ ବଡ଼ ହେଇଗଲେ, ନିଜ ଡେଣାକୁ ଭରସି ପାଇଲେ ସେ ହିଁ ଆକାଶକୁ ଉଡ଼ିଯିବ। ସେଦିନ ରବିବାର, କିଛି ଅନ୍ତରାଳରେ ବାପା ତାକୁ ଖୁଆଇ ଦେଉଥିଲେ। ମୁଁ ବାସ୍ ଦେଖେ। କେଡ଼େ ଛୋଟଟେ ସତେ! ହାତ ମୁଠାରେ ରହିଯିବ କେଉଁଠି କଢ଼େଇ କେଜାଣି। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଶୁଣୁଥିଲେ ଏ ପୋଏଟ୍ରି ଅଫ୍ ଡ୍ୟାମ୍ର କାହାଣୀ ଜୁବୁ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆପଣ ଆମକୁ ଆପଣଙ୍କ ନିଜର ହୃଦୟର କାହାଣୀ ପଠାନ୍ତୁ। ଆମେ ତାକୁ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଦର୍ଶିତ କରିବୁ।